नमस्कार सांगमाने जय जगन्नाथ। तो सांगमाने मु आज आपण मानक पाखक नहीं आसे सुंदर कथाटे आसंत श्रीमद् भागवतर कथा। काशी देश रे इंद्रकोपरु थरे घोर अकाल पड़ला। अनावृष्टि और शस्यहानि होई प्रजा माने अनाहार रे अकथनीय कषण भोग कले। अति भयातुर होई काशी राजा प्रजा मानकु धरी पलाई जाई सुपल्प बोली जड़े जादवों शरण पशिले। पूर्वे सही जादव बहुत तपस्या करी देवराज इंद्रଙ୍କ ठारू वर लाभ करथिले। से जेउठी को जिबे सेठी इंद्र अवश्य वृष्टि करिवे। काशी राजा सुपल्क को बहु अनुनय विनय करी निज राज्य को घेनी आसिले। काशी राजांकर गांधिनी बोली एक रूपवती कन्या थिला। सही कन्यार जन्म कहानी अति अद्भुत। गर्भ संचार पर सही कन्या मातृगर्भरे 12 वर्ष रहिला। गर्भ प्रसव न हेबारु काशीराज दिने गर्भ को चाहि विकल प्रश्न कले, केउ कारणरू तू प्रसव हेउ नाहु? गर्भस्थ कन्याटी उत्तर देला, हे तात, तुमे व्यथित न होई ब्राह्मण मानक प्रतिदिन उत्तम धेनुदान दियो, मु 12 वर्ष पर जन्म हेबी। राजा ताहा ही कले। सतकु सत 12 वर्ष उत्तारे कन्याटी भूमिष्ठ हेला। ता नाम हेला गांधिनी। काशीराज सुपल्प जादवଙ୍କୁ ସେହି କନ୍ୟା ଗାନ୍ଧିନୀଙ୍କ ସହ ବିବାହ କରାଇଦେଲେ। ସୁପଲ୍କ ଆସି କାଶୀରାଜରେ ପାଦ ଦେବାରୁ ସେଠାରେ ଅନାବୃଷ୍ଟି ଦୂର ହେଲା। ମେଘମାଳ ମିଶି ପ୍ରବଳ ବୃଷ୍ଟି କଲେ। କାଶୀ ରାଜ୍ୟ ପୁଣି ପୂର୍ବବତ ଶସ୍ୟଶ୍ୟାମଳ ହୋଇ ଉଠିଲା ଓ ରାଜ୍ୟରେ ସୁଖ ସମୃଦ୍ଧି ଫେରିଆସିଲା। କାଳକ୍ରମେ ସୁପଲ୍କଙ୍କ ଔରସରୁ ଗାନ୍ଧିନୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ତାଙ୍କ ନାମ ହେଲା ଅକ୍ରୁର। ଅକ୍ରୁରଙ୍କ ମଧ୍ୟ ପିତାଙ୍କ ପରି ବୃଷ୍ଟି କରିବାର ଶକ୍ତି ଥିଲା। ଥିରେ ଦ୍ୱାରକାରେ ଅକ୍ରୁରଙ୍କ ଅନୁପସ୍ଥିତି ଯୋଗୁଁ ଅନାବୃଷ୍ଟି ହୋଇଥିଲା। ଅକ୍ରୁର ବାସୁଦେବଙ୍କ ସମ୍ପର୍କୀୟ ଭାଇ ଥିଲେ ଓ ସେ ରାଜା ଉଗ୍ରସେନଙ୍କ ଅନ୍ୟତମା କନ୍ୟା ଉଗ୍ରସେନୀଙ୍କୁ ବିବାହ କରିଥିଲେ। ଏଣୁ ତାଙ୍କୁ ଶ୍ରୀକୃଷ୍ଣ କହୁଥିଲେ, ସ୍ୱଭାବେ କୁତ୍କୁତା ଅକ୍ରୁର ବନ୍ଧୁଜନର ଯେ ବ୍ୟବହାର। ଯେତେବେଳେ କଂସର କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ସବୁ ପ୍ରୟାସ ନିଷ୍ଫଳ ହୋଇଗଲା, ସେ ମନେ ମନେ ସ୍ଥିର କଲା, ଯାଉଛି ଧନୁଯାତ୍ରା କରିବେ। ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମଙ୍କୁ ଡାକି ଆଣି ଏଇଠି ତାଙ୍କୁ ଶେଷ କରିଦେବେ। କିନ୍ତୁ ତାଙ୍କୁ ଆଣିବ କିଏ? ସେ ଅକ୍ରୁରଙ୍କୁ ଡାକି ଏ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କଲା। ସେଦିନ କଂସର ଆଦେଶ ପାଇ ଅକ୍ରୁରଙ୍କ ଆନନ୍ଦ କହିଲେ ନ ସରେ। କଂସକୁ ସେ କୃତଜ୍ଞତା ଜଣାଇ ମନେ ମନେ ଆନନ୍ଦିତ ହୋଇ ଭାବିଲେ, ଆହା କେଡ଼େ ଭାଗ୍ୟ ମୋର, କୃଷ୍ଣଙ୍କୁ ଦର୍ଶନ କରିବି। ଯାହା ହେଉ ଏତେ ଦିନେ ଭଗବାନଙ୍କ କୃପାରୁ ମୋତେ ସ୍ୱତଃ ଏହି ସୁଯୋଗ ମିଳିଗଲା। ପରଦିନ ପ୍ରଭାତରୁ ଅକ୍ରୁର ରଥ ଛୁଟେଇ ଦେଲେ। ଗୋପପୁର ଅଭିମୁଖେ ରାସ୍ତାରେ ସେ ଭାବି ଭାବି ଯାଉଥାନ୍ତି, ଶ୍ରୀକୃଷ୍ଣଙ୍କୁ ନେଇ କେତେ କଥା। ମୁଁ ତ ତାଙ୍କରି କୁଟୁମ୍ବ, ମୁଁ ତାଙ୍କରି ହିତ ଚାହୁଁଛି। ମୋତେ ଦେଖିଲେ ପ୍ରଭୁ ନିଶ୍ଚୟ ଚାଚା ବୋଲି କହିବେ, ମୋତେ କୋଳାଗ୍ରତ କରିବେ, ସୁଖ ଦୁଃଖ ପଚାରି ବୁଝିବେ, ଆତ୍ମୀୟ ସୃଜନଙ୍କ କୁଶଳ ପଚାରି ବୁଝିବେ। ଏମିତି କେତେ କଥା ଚିନ୍ତା କରି କରି ଅକ୍ରୁର ଯାଇ ବୃନ୍ଦାବନ ସମୀପରେ ପହଞ୍ଚିଗଲେ। ଗୋପଦୋଳିରେ ବଜ୍ରଧ୍ୱଜ ଅଙ୍କୁଶ ଚିହ୍ନିତ କୃଷକ ପଦଚିହ୍ନ ଦେଖି ସେ ଆତ୍ମବିଭୋର ହୋଇଗଲେ। ଭାବାବେଶରେ ସେ ରଥରୁ ଡେଇଁପଡ଼ି ବ୍ରଜଧୂଳିକୁ ମୁଠା ମୁଠା ଆଣି ଦେହରେ ବୋଳି ହୋଇ ପଡ଼ିଲେ ଓ ବ୍ରଜପାଲିରେ ଆନନ୍ଦରେ ଗଡ଼ିଗଲେ। ଏହାପରେ ଅକ୍ରୁର ଯାଇ ପହଞ୍ଚିଲେ ନନ୍ଦରାଜାଙ୍କ ଗୋଶାଳାରେ। ସେଇଠି ଥାନ୍ତେ ଶ୍ରୀକୃଷ୍ଣ ଓ ବଳରାମ। କକା ଅକ୍ରୁର ଆସିଛନ୍ତି ଦେଖି କୃଷ୍ଣ ଦୌଡ଼ି ଆସି ତାଙ୍କୁ କୁଣ୍ଢାଇ ପକାଇଲେ। ତାଙ୍କୁ ଘରକୁ ପାଛୋଟି ନେଇ ପଲ୍ଲଙ୍କ ଉପରେ ବସାଇ ମଥୁରାର ସବୁ କୁଶଳ ପଚାରିଲେ। ସେଦିନ ଯଥାରୀତି ସତ୍କାର ହୋଇ ଅକ୍ରୁର ରାତି ଯାପନ କଲେ। ନନ୍ଦଙ୍କ ଘରେ ରାତ୍ରି କଟିଲା ବିଭିନ୍ନ ଆଲୋଚନା ଓ ଯାଦବମାନେ ମଥୁରାରେ କିପରି କଂସ ଅତ୍ୟାଚାରରେ ରହୁଛନ୍ତି ଆଦି କଥାରେ। ଏବଂ ଅକ୍ରୁର ବ୍ୟକ୍ତ କଲେ ତାଙ୍କ ଗୋପ ଆଗମନର କାରଣ। ପରଦିନ ପ୍ରଭାତରୁ କୃଷ୍ଣ ବଳରାମ ଅକ୍ରୁର ରଥରେ ମଥୁରା ଯିବା ପାଇଁ ପ୍ରସ୍ତୁତ ହେଲେ। ଏହି ସମୟରେ ଗୋପୀମାନେ ଆସି ଘେରିଗଲେ କଂସ ଟଗରଙ୍କୁ। ସେମାନେ ଅକ୍ରୁରଙ୍କୁ କହିଲେ, ଆରେ ତୁ କେଉଁଭଳି ଲୋକ? ତୁ ଆମ ଆଖି ଦୁଇଟିକୁ ତାଡ଼ି ନେବା ପାଇଁ ଆସିଛୁ? ଶୀଘ୍ର ପଳା, ନୋହିଲେ ତୋ ମୁଣ୍ଡକୁ ଖଣ୍ଡ ଖଣ୍ଡ କରିଦେବୁ। ଅକ୍ରୁର ନାଁ ରଖି ତୁ ଏଡ଼େ କ୍ରୂର ହେଲୁ କିପରି? ତୁ ପରା ଅକ୍ରୁର ବୋଲାଉ କର ସ୍ୱଭାବ କିମ୍ପା ବୋହୁ। କୃଷ୍ଣ କୌଣସି ମତେ ଗୋପୀମାନଙ୍କୁ ବୁଝାଇ ସୁଝାଇ ବାହାରିଲେ ଅକ୍ରୁରଙ୍କ ସାଥିରେ। କିଛି ଦୂରରେ ପଡ଼ିଲା ଯମୁନା। ଅକ୍ରୁର କୃଷ୍ଣଙ୍କୁ କହିଲେ, ତୁମେ ଦୁଇ ଭାଇ ରଥରେ ବସିଥା, ମୁଁ ଯମୁନାରେ ଟିକିଏ ସ୍ନାନ କରି ଆସୁଛି। ସେ ଯମୁନା ଜଳରେ ଯେମିତି ବୁଡ଼ ମାରନ୍ତି, ଜଳରେ ଦେଖିଲେ ଶଙ୍ଖ ଚକ୍ରଧାରୀ ଭଗବାନ କୃଷ୍ଣଙ୍କୁ। ସେ ଭ୍ରମରେ ପଡ଼ିଲେ, ଆରେ କଂସ ଡରରେ ରାମକୃଷ୍ଣ ଦୁଇ ଭାଇ ପଳାଇଲେ ନା କ'ଣ? ତର ଭରରେ ସେ ଜଳରୁ ଉଠି ଆସି ଦେଖନ୍ତି ତ ଦୁଇ ଭାଇ ରଥ ଉପରେ ବସିଛନ୍ତି। କୃଷ୍ଣ ହସି ହସି କହିଲେ, କକା ଜଳରେ କ'ଣ ଦେଖିଲ କି? ଏମିତି ଛାନିଆ ହୋଇ ଉଠିଲ ଆସିଲ?
ଅକ୍ରୂର ଗମ୍ଭୀର ହୋଇ କହିଲେ, "ହୁଁ।" ତାଙ୍କୁ ଏକଥା ଜ୍ଞାତ ହୋଇଗଲା, ଭଗବାନ ଶ୍ରୀକୃଷ୍ଣ ପୃଥିବୀ ଆକାଶ ଜଳସ୍ଥଳ ସର୍ବତ୍ର ବିଦ୍ୟମାନ। ଅକ୍ରୂର ଭଗବାନଙ୍କୁ ପ୍ରଣାମ କରି ମଥୁରା ଅଭିମୁଖେ ରଥ ଛୁଟାଇ ଦେଲେ। ଅଳ୍ପ ସମୟ ମଧ୍ୟରେ ଅକ୍ରୂର ରଥ ଯାଇ ମଥୁରାରେ ପହଞ୍ଚିଗଲା। ଅତି ପ୍ରେମରେ ଅକ୍ରୂର ଦୁଇ ଭାଇଙ୍କୁ ନିଜ ଘରକୁ ଘେନି ଯିବାକୁ ଚାହିଁଲେ। କୃଷ୍ଣ କହିଲେ, "ହଁ କକା, ଆମେ ନିଶ୍ଚୟ ତୁମ ଘରକୁ ଆସିବୁ, କିନ୍ତୁ କଂସ ନିଧନ ପରେ।" ମଞ୍ଚାରୁ ପଡ଼ି କଂସର ମୃତ୍ୟୁ ହେଲା। ରାମକୃଷ୍ଣ ଭକ୍ତ ଅକ୍ରୂରଙ୍କ ଘରକୁ ଆସି ତାଙ୍କୁ ଧନ୍ୟ କଲେ। ମଥୁରା ଛାଡ଼ି ଯେତେବେଳେ କୃଷ୍ଣ ଦ୍ୱାରିକା ଚାଲିଲେ, ସେତେବେଳେ ଅକ୍ରୂର ମଧ୍ୟ ତାଙ୍କ ସହ ଦ୍ୱାରକାରେ ଯାଇ ବାସ କଲା। ପାଣ୍ଡବ ପ୍ରିୟ ଭଗବାନ ଶ୍ରୀକୃଷ୍ଣ ହସ୍ତିନାରେ ବିଧବା ପିଉସୀ କୁନ୍ତୀ ଓ ପାଣ୍ଡବମାନଙ୍କ କଷଣ ସମ୍ବାଦ ଶୁଣିଲେ। ସେ ଅକ୍ରୂରଙ୍କୁ ଦୂତପଣରେ ପଠାଇଲେ ହସ୍ତିନା ଧୃତରାଷ୍ଟ୍ରଙ୍କୁ ବୁଝାଇବା ପାଇଁ, କିନ୍ତୁ ଅକ୍ରୂର ଧୃତରାଷ୍ଟ୍ରଙ୍କୁ ବୁଝାଇବାରେ ନିଷ୍ଫଳ ହେଲେ। ଘଟଣାକ୍ରମେ ମହାଭାରତ ମହାଯୁଦ୍ଧ ହେଲା। ଯୁଦ୍ଧ ଜୟୀ ଯୁଧିଷ୍ଠିର ହସ୍ତିନା ରାଜ ସିଂହାସନ ମଣ୍ଡନ କଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାପର ଲୀଳା ଶେଷ ହେଲା। ଯଦୁବଂଶ ଧ୍ୱଂସ ହେଲା। ଦ୍ୱାରାବତୀ ପୁର ସମୁଦ୍ର ଜଳରେ ନିମଜ୍ଜିତ ହେଲା। ଭଗବାନ କୃଷ୍ଣ ସ୍ୱଧାମ ଫେରିଲେ। ତାଙ୍କ ସହ ପରମ ଭକ୍ତ ଅକ୍ରୂର ମଧ୍ୟ ଯାତ୍ରା କଲେ ପରମ ଧାମକୁ। ସେଦିନ ଯମୁନା ଜଳରେ ବୁଡ଼ି କରି ଅକ୍ରୂର ଭଗବାନଙ୍କୁ ଯେଉଁ ସ୍ତୁତି କରିଥିଲେ, ତାହା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧ 40 ଅଧ୍ୟାୟରେ ସୁନ୍ଦର ଭାବେ ବର୍ଣ୍ଣିତ ହୋଇଛି। ଭକ୍ତି ରସାଣିତ ସେହି ଅକ୍ରୂର ସ୍ତୁତି ପାଠ କଲେ ବା ଶୁଣିଲେ ପ୍ରାଣୀଙ୍କ ଅଶେଷ ମଙ୍ଗଳ ହୋଇଥାଏ। ଭଗବତ୍କାରଙ୍କ ଉକ୍ତିରେ କହଇ ଦାସ ଜଗନ୍ନାଥ, ଅକ୍ରୂର ଜଳେ ଦେଖି ରଥ, ଆନନ୍ଦେ କଲା ଯେତେ ସ୍ତୁତି, ସୁଜ୍ଞାନୀ ଏଣେ କରମତି। ଅକ୍ରୂର ଜଳେ ଦେଖି ରଥ, ଆନନ୍ଦେ କଲା ଯେତେ ସ୍ତୁତି, ସୁଜ୍ଞାନୀ ଏଣେ କରମତି। ଅକ୍ରୂର ସ୍ତୁତି ଯେ ଶୁଣନ୍ତି, ଭବ ସାଗରେ ନ ପଡ଼ନ୍ତି।